ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣ ଯଦି ଏ ପିଠା ବନାଇବାକୁ ଚାହୁଁଛନ୍ତି, ମୋର ରେସିପି କହିଦେବି। ଶୀତ ଦିନେ ଆପଣଙ୍କୁ ଜମା ବି କଷ୍ଟ କରିବାକୁ ପଡ଼ିବନି। ଆପଣ ଏମିତି ବସେଇ ଦେଇକି ତାପରେ ଆସିକି ଘୋଡ଼େଇ ଘୋଡ଼ାଇକି ଶୋଇପଡ଼ିବେ। 10 15 15 ମିନିଟ୍ ପରେ ଯାଇକି ଆପଣ ଚେକ୍ କରିବେ, ସେ ପିଠା ଆରାମସେ ହେଇଯାଇଥିବ। ତା ଭିତରେ ମୋ ଚ୍ୟାନେଲକୁ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ଏବେ ମୁଁ କଢ଼େଇରେ ଗରମ ହେଲା ପରେ ତା ତେଲ ଦେଇ ନେଇଛି ଏବଂ ପ୍ଲାନିଂ ତ ନଥିଲା, ମୁଁ ଚକୁଳି ପାଇଁ ଆଣ କରିଥିଲି, ତ ସେଇ ଆଣ ହିଁ କରିଦେବି। ତାପରେ ଛେନା ଏବଂ ଚିନିକୁ ଚକଟି ନେଇଛି। ଯଦି ଆପଣ ଚାହିଁବେ, ତା ଦେହରେ ଗୁଡ଼ ମଧ୍ୟ ଦେଇପାରିବେ ଚିନି ବଦଳରେ। ତାପରେ ଏବେ ଏମିତି ଗରମ ହେଇଗଲା ପରେ, ତେଲ ତ ଦେଇଥିଲି କହିଥିଲି, ତାପରେ ଆଣକୁ ଭଲସେ ନେଇଛି, ବ୍ୟାଟରକୁ ଦେଇଦେଇଛି। ତାପରେ କ'ଣ କରିଛି ନା ଯେଉଁ ପୁର ପ୍ରସ୍ତୁତ କରିଥିଲି, ତାକୁ ମଧ୍ୟ ଦେଇଦେଇଛି। ଆମେ ଦୁଇ ଥାକ ବାଲା କରିବା, ତ ମୁଁ ତାକୁ ଦେଇ ନେଇଛି। ତାପରେ ଆଣକୁ ମଧ୍ୟ ଦେଇଦେବି ତା ଉପରେ। ଦେଖନ୍ତୁ, ମୁଁ ଭଲସେ କେମିତି ଆଣକୁ କଭର୍ କରି ଦେଇନେବି ଟୋଟାଲ୍ ଉପରେ। ଏବେ ଆଣକୁ କଭର୍ କଲା ପରେ, ତାପରେ ଫେର୍ ଥରେ ମୁଁ ଆ ଉପରେ ପୁର ଦେଇନେବି। ପୁର ଦେଲା ପରେ ଫେର୍ ଥରେ ପରେ ଆଣ ହାଲକା ଦେବି, ଉପରେ କିଛି ଫାଙ୍କା ରଖିକି ବନେଇବି। ଦେଖନ୍ତୁ, ଏବେ ଏମିତି ବନେଇ ନେଇଛି। ତାପରେ ଆମେ ଆକୁ କଭର୍ କରିନେବା। ଆ ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ମୋ ଚ୍ୟାନେଲକୁ। ତାପରେ 15 ମିନିଟ୍ ପରେ, ଆପଣ ଯେଉଁ କହୁଥିଲି, ଘୋରେଇ ଘୋରାଇକି ଶୋଇଥିବେ, ଉଠିକି ଆସି ଚେକ୍ କରିବେ, ଦେଖିବେ ପିଠାଟା ହେଇଯାଇଛି। ଯଦି ଆପଣଙ୍କ ଖଡ଼ିକାରେ ନ ଲାଗିବ, ଆପଣ ହେଇଯାଇଥିବେ। ଏବେ ମୁଁ କାଢ଼ି ନେଇଛି, ଦେଖନ୍ତୁ। ଆଉ ତା ତଳ ପଟଟା କେମିତି ହେଇଛି? ଆର ଉପର ପଟଟା ତ ଏମିତି ହେଇଛି, ଦେଖୁଛନ୍ତି। ତା ତଳ ପଟଟା ବହୁତ ଭଲସେ ହେଇଛି। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହେଇଛି। ଆପଣ ଡିନରରେ ମଧ୍ୟ ଖାଇପାରିବେ, ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଟୋଟାଲି ବି ଲାଗିବାକୁ ପଡ଼ିବନି। ଖାଲି ଗୋଳେଇ ଦେଇକି, ମାନେ ବସେଇ ଦେଇକି ଆସିକି ଆପଣ ଶୋଇପାରିବେ, ରେଷ୍ଟ କରିପାରିବେ। 15 ମିନିଟ୍ ପରେ ଯିବେ, ଚେକ୍ କରିବେ, ହେଇଯାଇଥିବ। ଏବଂ ଶୀତ ଦିନେ ଆପଣଙ୍କୁ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ, କିନ୍ତୁ ଆପଣଙ୍କୁ ବସିବାକୁ ପଡ଼ିବନି। ରୁଟି କଲେ ଆପଣଙ୍କୁ ବସିବାକୁ ପଡ଼ିବ, କିନ୍ତୁ ବସିବାକୁ ପଡ଼ିବନି। ଦେଖନ୍ତୁ, କେତେ ବି ନରମ ହେଇଛି, ପୁରା ସଫ୍ଟ ହେଇଛି। ଆପଣ ଆକୁ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ତା ଦେହରେ ଯେଉଁ ଦିଆହେଇଛି, ଆମର ପୁର ଦିଆହେଇଛି, ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁବେ ତାରେ କାଜୁ ମଧ୍ୟ ପକାଇ ପାରିବେ, ଗୁଜୁରାତି ପକାଇ ପାରିବେ। ମୁଁ ତ ଗୁଜୁରାତି ପକାଇଛି, କିନ୍ତୁ ଆପଣ ଚାହିଁଲେ ମଧ୍ୟ ପକାଇ ପାରିବେ। ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ, ଭଲ ବାସ୍ନା ହେଇଥାଏ। ତାପରେ ଦେଖନ୍ତୁ, କଢ଼େଇରେ ଟିକେ ବି କିଛି ବି ଲାଗେନି। ଦେଖନ୍ତୁ, ଏଇଟା କଢ଼େଇ ପିଠା, ଯେଉଁଟାକି ମୁଁ ତାୱାରେ କରିନଥିଲି, କଢ଼େଇରେ, କିନ୍ତୁ କଢ଼େଇରେ ଟିକେ କିଛି ବି ଲାଗିନଥିଲା, ଯେଉଁଟାକି ଆପଣଙ୍କୁ ମାଜିବାକୁ ମଧ୍ୟ କଷ୍ଟ ହେବନି। ଏବେ ଆପଣ ଅପେକ୍ଷା କରନ୍ତୁନି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।